Hello everyone, welcome back to Odisha Study Studio. ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ତପସ୍ୱିନୀ ପତ୍ର ବିଷୟଟି। ତପସ୍ୱିନୀ ବିଷୟ ଯେଉଁ ପଢ଼ି ସାରିଲା ପରେ ମୁଁ ତମକୁ କହିଥିଲି କି ତାର ସିଲେକ୍ଟିଭ୍ କୋଶ୍ଚିନ୍ ଦେବି, ଯେଉଁ ନେକ୍ସଟ ବୋର୍ଡ଼ ଏକ୍ଜାମ୍ ପାଇଁ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ାକ ଆମେ ଆଜି ଦେଖିବା। ଫାର୍ଷ୍ଟ 1 ନମ୍ବର କ'ଣ ଦେଲା ନା, ତପସ୍ୱିନୀ ପତ୍ର କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ଫାର୍ଷ୍ଟ କରେ ଦେଲା କୀଚକବଧ, ଖରେ ଦେଲା ପଦ୍ମିନୀ, ଗରେ ଦେଲା ପ୍ରଣୟ ବଲ୍ଲରୀ, ଘରେ ତପସ୍ୱିନୀ। ଆନ୍ସର୍ କ'ଣ? ତପସ୍ୱିନୀ। ତାପରେ ଦେଖିବା ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ କ'ଣ? ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ତପସ୍ୱିନୀ ପତ୍ର କବିତାଟି ସଂଗୃହୀତ? କେଉଁଟା ନା କ ଦେଇଛି ସପ୍ତମ, ଖ ଦେଲା ଅଷ୍ଟମ, ଗ ଦଶମ, ଘ ଏକାଦଶ। କେଉଁଟା ହେବ? ଏକାଦଶ। ତାପରେ ଦେଖିବା ନେକ୍ସଟ, ଦୀନା ଭିକାରୁଣୀ ବୋଲି କବି କାହାକୁ କହିଛନ୍ତି? ଅନୁସୟାଙ୍କୁ, ଅନୁକମ୍ପାଙ୍କୁ, ସୀତାଙ୍କୁ, ଉର୍ମିଳାଙ୍କୁ। କାହାକୁ? ସୀତାଙ୍କୁ ବୋଲି କହିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। କିଏ ମହାଯଜ୍ଞରେ ରାମଚନ୍ଦ୍ରଙ୍କର ବାମାଙ୍କେ ଶୋଭିତ ହେଉଥିବ? ସୁନାର ସୀତା, ନବବାମା, ସୀତା, ରୁକ୍ମିଣୀ। କିଏ? ନବବାମା ବୋଲି ଶୋଭିତ ହେଉଥିବ ବୋଲି କହିଛନ୍ତି। ତାପରେ ଦେଖିବା କ'ଣ ନା, ଶ୍ରୀରାମଚନ୍ଦ୍ରଙ୍କ ମହାଯଜ୍ଞରେ କେଉଁ ବସ୍ତ୍ର ପ୍ରଦାନ କରିଥିବେ? କେଉଁ ବସ୍ତ୍ର? ତୁଳା ବସ୍ତ୍ର ନା ଶୀତ ବସ୍ତ୍ର, କ୍ଷମ ବସ୍ତ୍ର, ଛିନ୍ନ ବସ୍ତ୍ର? କେଉଁ ବସ୍ତ୍ର? କ୍ଷମ ବସ୍ତ୍ର। କ୍ଷମ ବସ୍ତ୍ର ଅର୍ଥ ହେଉଛି କ'ଣ? ପାଟ ବସ୍ତ୍ର। ତାପରେ 6 ନମ୍ବର କ୍ୱେଶ୍ଚିନ୍କୁ, ଦାନ ବାରିଧି ବୋଲି କାହାକୁ କୁହାଯାଇଛି? ରାବଣ, ରାମଚନ୍ଦ୍ର, ଲକ୍ଷ୍ମଣ, ବାଲ୍ମୀକି। କାହାକୁ? ରାମଚନ୍ଦ୍ରଙ୍କୁ କୁହାଯାଇଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କୁହାଯାଇଛି? କରେ ଦେଲା ରାମଚନ୍ଦ୍ର, ଖରେ ରାବଣ, ଗରେ ସୀତା, ଘରେ ଉର୍ମିଳା। ରାମଚନ୍ଦ୍ରଙ୍କୁ କୁହାଯାଇଛି ଏଠି କ'ଣ? ତାପସଙ୍କ ଅଶାନ୍ତି ନାଶକ। ତାପରେ ନେକ୍ସଟ, କୋଟି ଅଶ୍ୱମେଧ ଯଜ୍ଞରେ ଯେତେ ଧନ ଦାନ ଦିଆଯାଏ, ତାଠାରୁ କ'ଣ ଅଧିକ ବୋଲି ସୀତା କହିଛନ୍ତି? ଫାର୍ଷ୍ଟ କ'ଣ ଦେଲେ କରେ ନା, ପୁଅ ଦୁଇଙ୍କର ରାଜଭୋଗ ପ୍ରଦାନ, ନବପ୍ରଣୟୀଙ୍କ ବିବାହର କରିଦେବା, ନବପ୍ରଣୟିନୀ କେଉଁ ଘର ତପସ୍ୟା କରି ମନ୍ତ୍ର ଜପି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ ତାହା ଜଣାଇବା, ତାଙ୍କ ଦୋଷ କ୍ଷମା କରିଦେବା। କେଉଁ କଥାଟା ନା ଗ, ନବପ୍ରଣୟିନୀ କେଉଁ ଘର ତପସ୍ୟା କରି ମନ୍ତ୍ର ଜପି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। 9 ନମ୍ବର କ୍ୱେଶ୍ଚିନ୍କୁ ଆମେ ଯିବା। କ'ଣ ନା, ଜନ୍ମକାଳରୁ ଲବକୁଶ ପିତାଙ୍କର କ'ଣ ଜାଣି ନଥିଲେ? କ'ଣ? ଲବକୁଶ ପିତାଙ୍କର କ'ଣ ଜାଣିନଥିଲେ? ଅନୁରାଗ, ବିରାଗ, ଘୃଣା, କ୍ରୋଧ। କ'ଣ? ଅନୁରାଗ ଜାଣି ନଥିଲେ। ତାପରେ 10 ନମ୍ବର କ୍ୱେଶ୍ଚିନ୍, ସୀତାଙ୍କ ପୁତ୍ରଦ୍ୱୟ କ'ଣ ଗାନ କରି ଜନନୀଙ୍କ ଜୀବନ କନ୍ଦାଉଥିଲେ? କ'ଣ ରାମାୟଣ, କ'ଣ ଯେଉଁ ଗାନ କରୁଥିଲେ? ମହାଭାରତ, ରାମାୟଣ, ଭାଗବତ, ଚଣ୍ଡୀପୁରାଣ। ରାମାୟଣ ଗାନ କରିକି କ'ଣ କରୁଥିଲେ ନା, ତାଙ୍କ ମାତାଙ୍କର ଜୀବନକୁ କନ୍ଦାଉଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲବକୁଶଙ୍କ ମୁଖରେ ରାମାୟଣ ଗାନ ଶୁଣି କେଉଁମାନେ ଅଥୟ ହୁଅନ୍ତି? କେଉଁମାନେ? ତରୁଲତା ନା ମୃଗମାନେ, ପକ୍ଷୀମାନେ, ପଶୁମାନେ? ତରୁଲତା କ'ଣ କ'ଣ ଅଥୟ ହୁଅନ୍ତି। ତାପରେ ଲବକୁଶ କେଉଁ ଋଷିଙ୍କ ସହିତ ଅଯୋଧ୍ୟା ଯାଇଥିଲେ? ବିଶ୍ୱାମିତ୍ର, ବାଲ୍ମୀକି, ବଶିଷ୍ଠ, ଅଷ୍ଟବକ୍ର। କାହା? ବାଲ୍ମୀକିଙ୍କ ସହିତ ସେ ଯାଇଥିଲେ। ସୀତାଙ୍କ ଶିଶୁଦ୍ୱୟଙ୍କ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରୁଥିଲା? ସୀତାଙ୍କ ଯେଉଁ ସୀତାଙ୍କ ଶିଶୁପୁତ୍ର କିଏ? ଲବକୁଶ। ସେ କ'ଣ ପାଇଁ ନା, ରାମ ରାଜା ଯେଉଁ ରାଜା ରାମଙ୍କୁ ନିକଟରେ ରାମାୟଣ ଗାନ କରିବା ପାଇଁ, ନା ରାମଚନ୍ଦ୍ର ପଦ ପଙ୍କଜ ଦର୍ଶନ କରିବା ପାଇଁ, ମାତାଙ୍କ ପ୍ରତି ହେଉଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ, ନା ଅଯୋଧ୍ୟା ଯାଇ ନିଜର ପିତାଙ୍କ ପରିଚୟ ଦେବା ପାଇଁ? କେଉଁଟା ନା, ରାମଚନ୍ଦ୍ରଙ୍କ ପଦ ପଙ୍କଜ ଦର୍ଶନ କରିବା ପାଇଁ ସେ ଯାଇଥିଲେ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କ'ଣ ଶୁଣି ସୀତାଙ୍କ ହୃଦୟ ହାଣି ହେଇଯାଉଥିଲା? କ'ଣ ଶୁଣି? ଫାର୍ଷ୍ଟ କ ଦେଇଛି କ'ଣ, ରାମଚନ୍ଦ୍ରଙ୍କ ଗତ ଦୁଃଖ କାହାଣୀ, ଶିଶୁଦ୍ୱୟଙ୍କର କ୍ରନ୍ଦନ, ଜନକଙ୍କର ଅସୁସ୍ଥତା, ରାମଚନ୍ଦ୍ରଙ୍କର ଅଶ୍ୱମେଧ ଯଜ୍ଞ। କ'ଣ? ରାମଚନ୍ଦ୍ରଙ୍କ ଗତ ଦୁଃଖ କାହାଣୀ ଶୁଣିକି ତାଙ୍କ ହୃଦୟ ହାଣି ହେଇ ଯାଉଥିଲା। 15 ନମ୍ବର, ମନ ପ୍ରଣୟିନୀ ମୁଖ ଚାହିଁ ସୀତାଙ୍କୁ ପ୍ରଣୟକୁ କ'ଣ ମଣିବା ପାଇଁ ସୀତା କହିଛନ୍ତି? କ'ଣ? ସ୍ୱପ୍ନ ନା ନିନ୍ଦା ନା ନିଦ୍ରା ନା ଭୁଲିଯିବା ନା ମନେ ପକାଇବା? କେଉଁଟା? ସ୍ୱପ୍ନ। ସ୍ୱପ୍ନ ବୋଲି କହିବାକୁ କହିଛନ୍ତି। ସୀତା ଲେଖୁଥିବା ପତ୍ର କେଉଁ ଜଳରେ ଧୌତ ହେଉଥିଲା? ତାଙ୍କର କେଉଁ ଜଳ? ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ଫାର୍ଷ୍ଟ ଦେଇଛି କ'ଣ ଅପସନ୍ ନା, ନଦୀର ଜଳ, ପୁଷ୍କରିଣୀର ଜଳ, ନୟନର ଜଳ, କୂପର ଜଳ। କେଉଁଟା? ନୟନର ଜଳ। 17 ନମ୍ବର କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ସ କ'ଣ? ସୀତା ପତ୍ର ଲେଖୁଥିବା ବେଳେ କିଏ ହସି ହସି ପହଞ୍ଚିଲେ? ସଖୀ ପହଞ୍ଚିଲେ ନା ଅନୁସୟା ନା ଲବକୁଶ ନା ବାଲ୍ମୀକି? କିଏ? କୁଶ ଲବ ପହଞ୍ଚିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆମେ ଆର ନେକ୍ସଟ ଭିଡ଼ିଓରେ ଆର ନେକ୍ସଟ ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆଲୋଚନା କରିବା। Thank you.